ଗ୍ୟାଷ୍ଟ୍ରିକ୍ ଏକ ବଡ଼ ସମସ୍ୟା, ସାଂଘାତିକ ସମସ୍ୟା, ଯାହାକି ଥରେ ଆସିଗଲେ ନା ସେ ହେଉଛି ସମସ୍ତ ରୋଗର ମୂଳ। ସମସ୍ତ ରୋଗକୁ ଟାଣି ଆଣିବ ଆସ୍ତେ ଆସ୍ତେ କରି। ଏମିତି 5-7ଟି ରୋଗର ମୂଳକୁ ନଷ୍ଟ କରୁଥିବା ଏ ଘି କୁଆଁରୀ ବିଷୟରେ ଜାଣିବା। ପ୍ରଥମରେ ଘି କୁଆଁରୀ ପତ୍ର ଭିତରୁ ରସ ବାହାର କରି ସେହି ରସ ସଙ୍ଗେ ଅଳ୍ପ ପରିମାଣର ଅଦା ରସ ମିଶାଇ ଦିଅନ୍ତୁ, ସେବନ କରନ୍ତୁ। ଦେଖିବେ ଅଗ୍ନିମାଦ୍ୟ ଯଦି ଥିବ, କାଶ, କାମଳ ଯେଉଁଟାକି ଜଣ୍ଡିସ୍ କହନ୍ତି, ଅଜିନ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ଦ୍ୱିତୀୟରେ ଚକ୍ଷୁକୁ ଜାଲଜଲିଆ ଦେଖାଯାଉଛି, ମୁଣ୍ଡ ବୁଲେଇ ହେଉଛି, ମୁଣ୍ଡ ଗରମ ରହୁଛି, ତ କ'ଣ କରିବେ? ଏହା ପତ୍ର ଭିତରେ ଥିବା ରସକୁ ନେଇ ଆସନ୍ତୁ, ମୁଣ୍ଡରେ ଘଷନ୍ତୁ, ଏସବୁ ଭଲ ହୋଇଯିବ। ତୃତୀୟରେ ବନ୍ଧୁମାନ ସୈନ୍ଧବ ଲବଣକୁ ଚୂନ କରିଦିଅନ୍ତୁ। ଏହି ଚୂନ ସହିତ ଏହାର ପତ୍ରରେ ଥିବା ରସକୁ ମିଶାଇ ସେବନ କରନ୍ତୁ, ଦେଖିବେ ବାତ ରୋଗ ଭଲ ହୋଇଯିବ। ଚତୁର୍ଥ ନମ୍ବରରେ ଏହାର ରସ ସହିତ ଯଦି କଞ୍ଚା ହଳଦୀ ରସ, ଯେଉଁଟାକୁ ଦେଶୀ ହଳଦୀ ବାଟି କିମ୍ବା ତା'ର ଗୁଣ୍ଡ ମିଶାଇ ଦେଇ ସେବନ କରନ୍ତି, ତାହେଲେ ମୂତ୍ର ରୋଗ, ପ୍ରଦର ରୋଗ, ଏଇଭଳି ଅତିସାର ରୋଗ ମଧ୍ୟ ଭଲ ହୋଇଯିବ। ପଞ୍ଚମରେ ଏହି ପତ୍ରକୁ 4 ଆଙ୍ଗୁଳି ଲମ୍ବରେ ଖଣ୍ଡ ଖଣ୍ଡ କାଟି ଦିଅନ୍ତୁ, ତାକୁ ଗରମ କରିଦିଅନ୍ତୁ। ଗରମ ଜଳରେ ତାକୁ ସିଝେଇ ଏହାର ଚୋପା ବାହାର କରିଦିଅନ୍ତୁ। ସେ ଭିତରେ ଯେଉଁ ରସ ଥିବ ସେଇ ରସକୁ ଗାଈ ଘିଅରେ ଭାଜି ଖାଇଲେ କାମଳ, ଗୁଳ୍ମ, ଯକୃତ, ଅଜିନ, ଜ୍ୱର, ବିଷମ ଜ୍ୱର, ଅନ୍ଧାର କଣା, ଝାପ୍ସା ଦୃଷ୍ଟି, 40 ପର୍ଯ୍ୟନ୍ତ ରୋଗ ଭଲ ହୋଇଯିବ। ତା ସହିତ ଏ ଶରୀରରେ ଯଦି ଶିର ପୀଡ଼ା ଥିବ ତାହେଲେ ସେ ବି ଭଲ ହୋଇଯିବ। ଶୀତଦିନେ କାଶଟି ବହୁତ ଦିନ ପର୍ଯ୍ୟନ୍ତ ରହୁଛି ନା, କାଶ ଭଲ ହେଉନି, ତ କ'ଣ କରିବେ? ଏଇ ଘି କୁମାରୀ ରସ ସହିତ ପିପଳି ଚୂର୍ଣ୍ଣ ମିଶାଇ ଯଦି ଖାଲି ପେଟ ସେବନ କରନ୍ତି, କାଶ ସମ୍ପୂର୍ଣ୍ଣ ରୂପେ ଭଲ ହୋଇଯିବ। ତ ଆଜି ଜାଣିଲେ ଘି କୁମାରୀର ଔଷଧୀୟ ଗୁଣ ବିଷୟରେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବା। ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଅନେକ ଗୁଡ଼ିଏ ଉପାୟରେ ଭିଡ଼ିଓ ମାଧ୍ୟମରେ ଏହି ଚ୍ୟାନେଲରେ ଟପିକ୍ ଗୁଡ଼ିଏ ରଖାଯାଇଛି। ନିଶ୍ଚିତ ଏହି ସମାଜକୁ ନିରୋଗ ସମାଜ କରିବାରେ ସାହାଯ୍ୟ କରିବ।